ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବିୟୁଟି ଆଣ୍ଡ ଲାଇଫ୍ଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ମକର ସଂକ୍ରାନ୍ତି। ତ ସକାଳୁ ମୁଁ ଉଠିକି ଘର ଫର ଟିକେ ଆଗ ପୋଛାପୋଛି କରୁଛି, ତାପରେ ଗାଧେଇବା ପାଇଁ ଯାଇକି ଆସିକି ଠାକୁର ପୂଜା କଲା ପରେ ବାକି ମୋର ସବୁ କାମ ଷ୍ଟାର୍ଟ ହେବ। ତ ସେଥିପାଇଁ ଏବେ ସକାଳୁ ଘର ପୋଛୁଥିଲି, ଘର ପୋଛି ଗାଧେଇକି ମୁଁ ପୁଣି ଆପଣମାନଙ୍କ ସହିତ ଠାକୁର ପୂଜା କଲା ପରେ ପୁଣି କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ମୋ ପୂଜା ସରିଲା, ତାପରେ ମୁଁ ଯାଉଛି ଏବେ ଇଏ କରିବି, ଖାଇବା ବନେଇବି। ମୁଁ ବ୍ରେକଫାଷ୍ଟ କିଛି ଖାଇବିନି, ଏବେ କଦଳୀ ଫଦଳୀ ଖାଇଦେବି। ସେ ବି କଦଳୀ ଆଉ ଆପେଲ୍ ଖାଇକି ଅଫିସ୍ ଯାଇଛନ୍ତି। ମୁଁ ଯାଉଛି ଏବେ କଦଳୀ ଫଦଳୀ ଟିକେ କ'ଣ ଖାଇକି ଲଞ୍ଚ ପାଇଁ ଷ୍ଟାର୍ଟ କରିବି, କାରଣ ସେ ଆଜି ଟିକେ ଜଲ୍ଦି ଆସିବେ କହିଥିଲେ। ତ ସେଥିପାଇଁ ବାକି ଆଜି ଆପଣମାନେ କି କି ସବୁ ରାଶି ଲଗେଇକି ଗାଧେଇଛନ୍ତି ମୋତେ କହିବେ କମେଣ୍ଟ କରିକି, କାରଣ ମୋ ଶାଶୁ ମୋତେ ମୁଁ ଆଜି ଫର୍ଷ୍ଟ ଟାଇମ୍ ମୋ ବାପାଙ୍କ ଘରେ କେବେ ଆମମାନେ ରାଶି ଫାଶି ଲଗେଇକି ଗାଧୋଉନ। ମୋ ଶାଶୁ କହିଲେ ଗାଧେଇଲା ବେଳେ ଟିକେ ରାଶି ଲଗେଇକି ଗାଧେଇବ, ମାନେ କେଉଁ ରାଶି କହିଲେ ଯେଉଁ ଜାଉରେ ଆଜି ଯେଉଁ ରାଶି ପଡ଼ିବ, ଯେଉଁ ମଞ୍ଜି ରାଶି ମଞ୍ଜି ଯେଉଁଟା, ସେଇଟାକୁ ଗ୍ରାଇଣ୍ଡ କରିକି ଟିକେ ନାକୁ ନେଇକି ଗାଧେଇଲୁ ଆମେ ଦୁଇ ଜଣ। ତ ଆପଣମାନଙ୍କ ଘରେ କିଏ କିଏ ସେମିତି ଗାଧେଇଛନ୍ତି ମୋତେ କମେଣ୍ଟ କରିକି ଜଣେଇବେ, କାରଣ ତା'ର ୟୁଜ୍ କ'ଣ ପାଇଁ ମୁଁ ବି ଜାଣିନି, ପଚାରିବି ଆଜି ମୋ ଶାଶୁଙ୍କୁ। ଆଜି ମୁଁ ଗାଧେଇଲା ବେଳେ ଭାବିଲି କି ରାଶିଟା ଲଗେଇକି କ'ଣ ପାଇଁ ଗାଧାନ୍ତି, ତ କାରଣ ରାଶି ତ ପୂଜା ଫୁଜା ହୁଏ ସବୁ ହୁଏ ମୁଁ ଜାଣିଛି, କିନ୍ତୁ ରାଶି ଲଗେଇକି କ'ଣ ପାଇଁ ଗାଧାନ୍ତି ସେଇଟା ଜାଣିନି, ତ ପଚାରିବି ଆଜି। ତ ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରେ, ମୁଁ ଯାଏ ପରିବା କାଟିବି, ରୋଷେଇ କଲାବେଳେ ମୁଁ ଆପଣମାନଙ୍କୁ ପୁଣି ଭିଡ଼ିଓ ଦେଖାଇବି ସବୁ କ'ଣ କ'ଣ ରୋଷେଇ କରୁଛି କ'ଣ ନାହିଁ। ବେଶୀ କିଛି କରିବିନି, ଷ୍ଟାର୍ଟ କରିବି ଯାଉଛି ରୋଷେଇ, ଗୋଟେ ପରେ ଗୋଟେ କରିବାର ଅଛି ମୋତେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ରୋଷେଇ ସାରିକି ପୁଣି ସେ ଆସିଲା ବେଳକୁ ଲଞ୍ଚ ବେଳେ ମୁଁ ଯଦି ମଝିରେ ଫ୍ରି ହେଲି ମୁଁ କଥା ହେବି ଆପଣମାନଙ୍କ ସହିତ, ନହେଲେ ଡାଇରେକ୍ଟ ଲଞ୍ଚରେ କଥା ହେବି ଆପଣମାନଙ୍କ ସହିତ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଭାତ ବସେଇ ଦେଇଛି ସେଇଠି, ଆଉ ବହୁତ ଜଣ କ୍ୱେଶ୍ଚିନ୍ କରନ୍ତି କି କରେଇରେ କ'ଣ ପାଇଁ ଭାତ କରୁଛନ୍ତି, କାରଣ ମୋ ପାଖରେ ସେମିତି ହାଣ୍ଡି ନାହିଁ, ଆଉ କିଣିବି କହିକି ଭାବେ କି ଇଣ୍ଡିଆକୁ ଗଲେ ହିଁ ଭଲ ହାଣ୍ଡି ଆଣିବି, କାରଣ ଏଇଠି ଯେଉଁ ହାଣ୍ଡି ଗୁଡ଼ାକ ମିଳେ ମୋତେ ଏତେ ଭଲ ଲାଗେନି, ସେଗୁଡ଼ାକ ସବୁଗୁଡ଼ାକ ନନ୍ଷ୍ଟିକ୍ ଟାଇପ୍ର ହିଁ ଥାଏ। ତ ଭଲ ଷ୍ଟିଲ୍ର କରେଇ ୟୁଜ୍ କରୁଛି ତ କରୁଛି, ଦେଖିବା ଏଇଥରକ ଯଦି କିଣିବି କିଣିବି, ନାହିଁ ତ ଇଣ୍ଡିଆ ଗଲେ ହିଁ କିଣିବି, ଇଣ୍ଡିଆରୁ ନେଇକି ଆସିବି ରସର ହାଣ୍ଡି ଗୋଟେ ନେଇକି ଆସିବାକୁ ଇଚ୍ଛା ଅଛି ଭାତ ପାଇଁ, ଦେଖାଯାଉ ନେକ୍ସଟ ଟାଇମ୍ ଗଲେ। ଏଥରକ ଭୁଲିଗଲି ଆକ୍ଚୁଆଲି, ଆଉ ଏଇଠି ମୁଁ ଆଳୁ ଆଉ ଆଳୁ ଡାଲି ଡାଲି କରିଛି, ଡାଲିରେ ଏକାଥରେ ଆଳୁ ପକେଇ ଦେଇଛି ତାକି ଜଲ୍ଦି ଜଲ୍ଦି ହେଇଯିବ, କାରଣ ମୋତେ ଯାଉ ବି ବନେଇବାର ଅଛି ଆଜି। ଆଉ ମୋତେ ଶିମ୍ବ ତ ମିଳିଲାନି, କାଲି ଦୁଇଟା ଯାକ ଇଣ୍ଡିଆ ବଜାର ଗଲି, କେଉଁଠି ବି ଶିମ୍ବ ନଥିଲା, ଯେଉଁଦିନ ନା କିଛି ଦରକାର ଥାଏ ସେଇଦିନ ହିଁ କିଛି ମିଳେନି, ତ ମୋତେ ତ ମିଳିଲାନି। ତ ମୁଁ ଆଜି ଫୁଲକୋବି ମଟର ତରକାରୀ କରିବି, ବିନା ପିଆଜ ରସୁଣରେ ହିଁ ସବୁ କରିବି, ତ ମୁଁ ଟିକିଏ ଜଲ୍ଦି ଜଲ୍ଦି କରିଦିଏ। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆଜି କୋବି ତରକାରୀ କରିବି ଏବେ। ତ କୋବିକୁ ମୁଁ ଆଗ ଭାଜି ନେଇଛି, ଟିକିଏ ଲୁଣ ପକେଇକି ଏଥିରେ 3-4 ମିନିଟ୍ କୋବିକୁ ଭାଜି ନେଲି, ପୁଣି ସେଇ ପ୍ୟାନ୍ରେ ପୁଣି ତେଲ ପକେଇକି ମସଲାକୁ ବାଟିକି ରଖିଥିଲି। ମସଲାରେ ମୁଁ 1 ଇଞ୍ଚ ଅଦା, 2 ଟେବୁଲ୍ସ୍ପୁନ୍ ଜିରା, 4-5ଟା ଶୁଖିଲା ଲଙ୍କା ନେଇକି ତାକୁ ଗ୍ରାଇଣ୍ଡ କରିଦେଇଥିଲି। ତ ଏବେ ମୁଁ ମସଲାକୁ ଆଗ 1 ମିନିଟ୍ ପର୍ଯ୍ୟନ୍ତ ଟିକିଏ ଚଲେଇବି, ତାପରେ ମୁଁ କାଟିକି ରଖିଥିଲି ଏଠି ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟିକି ରଖିଥିଲି, ତ ତାକୁ ଭଲସେ ମସଲା ସହିତ ମିକ୍ସ କରିନେବା, ତାପରେ ଲୁଣ ହଳଦୀ ମସଲା ସବୁ ପକେଇବା। ତ ଏବେ ମୁଁ ଏଇଠି ସ୍ୱାଦ ହିସାବରେ ଲୁଣ ପକାଉଛି, ତାପରେ 1/4 ଟେବୁଲ୍ସ୍ପୁନ୍ ହଳଦୀ ପକେଇଲି, ତାପରେ ମୁଁ ଏବେ ଏଇଠି 1 ଟେବୁଲ୍ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ପକେଇଲି, ତାପରେ ମୁଁ ଏଇଠି 1 ଟେବୁଲ୍ସ୍ପୁନ୍ ଏବେ ଗରମ ମସଲା ନେଇ ଜିରା ପାଉଡ଼ର ପକେଇକି ତାକୁ ଭଲସେ ମିକ୍ସ କରିନେବି। ଯେତେବେଳେ ଟମାଟୋଟା ପୁରା ସଫ୍ଟ ହୋଇଆସିବ ଆଉ ମସଲାଟା ଆମର ଭଲସେ କଷି ହୋଇଯିବ, ତାପରେ ଆମମାନେ ସେଠି କୋବି ପକେଇକି ମସଲା ସହିତ ଭଲସେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଏବେ ମୁଁ ମସଲାଟା ଟିକିଏ କଷି ହେଇଯାଇଛି ଆଉ ତଳୁ ଲାଗିଯାଉଛି କହିକି ମୁଁ ଏବେ କ'ଣ କଲି, ମସଲାରେ ଯେଉଁ ଗ୍ରାଇଣ୍ଡ କରିଥିଲି ଯେଉଁ ସେଥିରେ ଟିକିଏ ପାଣି ପକେଇକି ସେଇ ପାଣିଟାକୁ ମସଲାରେ ପକେଇକି ତାକୁ ମୁଁ ଏବେ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲସେ କଷି ନେବି। ମସଲାଟା କଷି ହୋଇସାରିଲାଣି, ଏବେ ମୁଁ ଭାଜିକି ରଖିଥିବା କୋବିକୁ ଏଇଠି ମିକ୍ସ କରିନେବି, ତାପରେ ମୁଁ ଏଇଠି 1/2 କପ୍ ଏବେ ଯେଉଁ ଗ୍ରୀନ୍ ମଟର ପକେଇକି ତାକୁ ବି ମସଲା ସହିତ ଭଲସେ ମିକ୍ସ କରିନେବି। ତ ଫ୍ରେଣ୍ଡସ୍, ମୁଁ ମସଲାରେ କୋବି ଆଉ ମଟର ଭଲସେ ମିକ୍ସ କରି ନେଇଛି, ତ ଏବେ କୋବିକୁ ସିଝିବା ପାଇଁ ଢାଙ୍କୁଣୀ ଦେଇକି ତାକୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା।
ତାପରେ ସେଇଟା କୋବି ବସିଛି, ମୁଁ ଏବେ ଯାଉ ପାଇଁ ମୁଁ ଏଇଠି ଆଗ ଟିକେ ରାଶିକୁ ଭଲସେ ଗ୍ରାଇଣ୍ଡ କରିଦେଇଥିଲି, ତାପରେ ପାଣି ପକାଇଲି। ଷ୍ଟାର୍ଟିଂରୁ ପାଣି ପକାଇ ଗ୍ରାଇଣ୍ଡ କରିନି, ଆଗ ଟିକେ ଗ୍ରାଇଣ୍ଡ କରିସାରିଲି, ତାପରେ ପାଣି ପକାଇକି ଏବେ ଗ୍ରାଇଣ୍ଡ କରି ନେଉଛି। ତାପରେ ମୁଁ ଏଇଠି ଭାତ ବି ହେଇସାରିଲାଣି ସାଇଡ୍ ବାଇ ସାଇଡ୍, ତ ମୁଁ ଏବେ ଭାତକୁ ଗାଳି ଦେଉଛି, ତାପରେ ତରକାରୀକୁ ପୁଣି ଚେକ୍ କରିବା। ତ ଫ୍ରେଣ୍ଡସ୍, 3 ମିନିଟ୍ ହେଇସାରିଲାଣି, ତ ଏବେ କଭର୍ କାଢ଼ିକି ଚେକ୍ କରିବା। ଆପଣ ଦେଖିପାରୁଥିବେ କୋବିଟା ଠିକ୍ସେ ହେଇଗଲାଣି। ଏବେ ପାଣି ପକାଇ ଦେବା, ଏଥିରେ ଆପଣ ଉଷୁମ ପାଣି ପକାଇ ପାରିବେ। ମୁଁ ବ୍ୟସ୍ତ ବ୍ୟସ୍ତରେ ଉଷୁମ ପାଣି ଆଉ କରିନି, ତ ସେଥିପାଇଁ ମୁଁ ଡାଇରେକ୍ଟ ନର୍ମାଲ୍ ୱାଟର୍ ପକାଇ ଦେଉଛି ଏବେ। ତ ଏଥିରେ ମୁଁ 1.5 କପ୍ ପାଣି ଏବେ ପକାଇବି, ତାପରେ ଭଲସେ ଆଉ ଥରେ ଢାଙ୍କୁଣୀ ଦେଇକି କୋବିକୁ ଭଲସେ ସିଝିବା ପାଇଁ, କାରଣ କୋବିଟା ଏବେ ସିଝିନି, ଆହୁରି 5 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ସିଝିବା ପାଇଁ ଛାଡ଼ିଦେବି। ସେବେ ଆଉ ଗୋଟେ ସାଇଡ଼୍ରେ ମୁଁ ଏବେ କ'ଣ କରିବି, ଡାଲି ବି ହେଇସାରିଥିଲା, ତ ଏବେ ଡାଲିକୁ ପରଜି ନେବି, ଭଲସେ ଛୁଙ୍କ ମାରିନେବି। ଆପଣମାନଙ୍କ ସାଇଡ଼୍ରେ, ଆମ ସାଇଡ଼୍ରେ ମୁଁ ବହୁ ପରଜିବା କୁହେ, ତ ମୋ ପାଟରୁ ବାହାରିଯାଏ। ତ ଏବେ ମୁଁ ଡାଲିକୁ ପରଜିବା ଛୁଙ୍କ ମାରିବା ପାଇଁ ମୁଁ ଏବେ ମୃଷଙ୍ଗ ପତ୍ର ପକାଇଛି, ଆଉ କାଟିକି ରଖିଥିଲି କଞ୍ଚା ଲଙ୍କା ତାକୁ ପକାଇଲି। ତାପରେ ମୁଁ ଏବେ ଏଇଠି 1 ଟେବୁଲ୍ ସ୍ପୁନ୍ ପଞ୍ଚଫୁଟଣ ପକାଇଲି, ଆଉ ଟିକିଏ ଅଦା ପକାଇଲି, ତାକି ଅଦାର ଟେଷ୍ଟ ବହୁତ ଭଲ ଆସିବ। ଅଦାକୁ ଟିକିଏ ଗ୍ରେଟ୍ କରି ନେଇଥିଲି, ତ ଅଦାକୁ ଏବେ ପକାଇବି। ତାପରେ ତାକୁ 1 ମିନିଟ୍, 1-2 ମିନିଟ୍ ପର୍ଯ୍ୟନ୍ତ ଏବେ ଭଲସେ ଅଦାଟା ଟିକିଏ ହେବା ପାଇଁ ଟାଇମ୍ ଲାଗିବ, ତ ସେଥିପାଇଁ ଅଦା ହେଇସାରିଲା ପରେ ତାକୁ ପୁଣି ଡାଲିଟାକୁ ଭଲସେ ପରଜି ନେବି। ତ ଫ୍ରେଣ୍ଡସ୍, ଏବେ ଆମମାନେ ଏଇ ଛୁଙ୍କଟାକୁ ଡାଲିରେ ପକାଇକି ତାକୁ ଭଲସେ ମିକ୍ସ କରିନେବା। ତାପରେ ଡାଲିଟାକୁ ଫୁଟିବା ପାଇଁ ମୁଁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ିଦେବି, ତାପରେ ଗ୍ୟାସ୍ ଅଫ୍ କରିଦେବି। ତ ଫ୍ରେଣ୍ଡସ୍, ମୁଁ ଡାଲିରେ ଜିରା ପାଉଡ଼ର ପକାଇବାକୁ ଭୁଲିଯାଇଥିଲି, ତ ଏବେ ଟିକିଏ ଜିରା ପାଉଡ଼ର 1 ଟେବୁଲ୍ ସ୍ପୁନ୍ ପକାଉଛି, ତ ତାକୁ ମିକ୍ସ କରିବି। ଡାଲି ହେଇଆସିଲାଣି, ଆଉ ଏବେ ଗ୍ୟାସ୍ ଅଫ୍ କରିଦେବା। ତ ଫ୍ରେଣ୍ଡସ୍, କ୍ୟାମେରା ଅଫ୍ ଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ଆପଣମାନେ ଦେଖିପାରୁଥିବେ ମୁଁ ଏଇଠି 1/2 ଟେବୁଲ୍ ସ୍ପୁନ୍ ଗରମ ମସଲା ପାଉଡ଼ର ପକାଇଛି, ତ ଏବେ ତରକାରୀ ବି ହେଇଆସିଲାଣି। ତ ଲାଷ୍ଟରେ ଖାଲି ଟିକିଏ ଧନିଆକୁ କାଟିକି ରଖିଲି, ଧନିଆ ପତ୍ର, ତ ତାକୁ ପକାଇକି ମିକ୍ସ କରି ନେଲି। ତାକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଟିକିଏ ଚଲାଇବି, ତାପରେ ଗ୍ୟାସ୍ ଅଫ୍ କରିଦେବି। ତ ଆପଣ ଦେଖିପାରୁଥିବେ କୋବି ରେଡ଼ି ହେଇଗଲା, ତ କୋବି ତରକାରୀ ହେଇଯାଇଛି, ଡାଲି ହେଇସାରିଲାଣି, ବାକି ଭାତ ବି ହେଇସାରିଲାଣି, ବାକି ଏବେ ଚାଲନ୍ତୁ ଯାଉ ବନେଇବା। ତ ଫ୍ରେଣ୍ଡସ୍, ଚାଉ ପାଇଁ ମୁଁ ଏଇଠି 1/2 କପ୍ ଚାଉଳକୁ ଧୋଇକି ରଖିଥିଲି, ତ ଏଇଟା କ୍ଷୀରି ଚାଉଳଟା, ସେଥିପାଇଁ ଆ କଲର୍ଟା ଏମିତି ନାଲି ଦେଖାଯାଉଛି। ତ ଏଇଠି ମୁଁ 1 କପ୍ ପାଣି ଏବେ ପକାଇକି ପ୍ରେସର୍ କରିବା ପାଇଁ, ଚାଉଳକୁ ସିଝିବା ପାଇଁ, ସିଟି କହୁଛି, ଢାଙ୍କୁଣୀ ବନ୍ଦ କରିକି ଛାଡ଼ିଦେବା। ତ ଏଇଠି ଦେଖନ୍ତୁ 5-6ଟା ସିଟି ମାରିଲା ପରେ, କାରଣ ଏଇ ଚାଉଳଟା ସିଝିବା ପାଇଁ ବହୁତ ଟାଇମ୍ ଲାଗେ, ତ ସେଥିପାଇଁ ମୁଁ 5-6ଟା ସିଟି ହାଇ ଫ୍ଲେମ୍ରେ କରିଥିଲି। ତ ଦେଖନ୍ତୁ ଏବେ ଚାଉଳଟା ଯାଉ ହେଇଗଲାଣି, କାରଣ ଆକ୍ଚୁଆଲି ଏଇ ଚାଉଳଟା କ୍ଷୀରି ପାଇଁ ଯେତିକି କନ୍ସିଷ୍ଟେନ୍ସି ରହିବା ଦରକାର ଚାଉଳର, ଆର ବି ସେମିତି ହିଁ ଜାଉର ରହିବା ଦରକାର। ତ ଜାଉଟା ଟିକିଏ ଭଲସେ ମୁଁ ମ୍ୟାସ୍ କରିନେବି ଭଲସେ, ତାକି ପୁରା ଯେମିତି ଜାଉ ଜାଉ ପୁରା ମାନେ ମିକ୍ସ କରି ନେଉଛି, ପୁରା ଚକଟି ଦେଉଛି ଭଲସେ। ତାକୁ ଭଲସେ ଚକଟି ସାରିଲା ପରେ ଆମମାନେ, ଆକ୍ଚୁଆଲି ମୁଁ ଏଇଟା ପ୍ରଥମ ଥର ପାଇଁ ଜାଉ ବନାଉଛି, ଖାଇଲେ ହିଁ ଜଣାପଡ଼ିବ ତା ଟେଷ୍ଟ କେମିତି ଲାଗୁଛି କ'ଣ ନାହିଁ। ତ ଆପଣମାନେ ଜାଉ କେମିତି କ'ଣ କରିଥିଲେ ମୋତେ କମେଣ୍ଟ କରିକି ପକ୍କା ଜଣାଇବେ, ଆଉ ମୋ ପ୍ରୋସେସ୍ ଠିକ୍ ଥିଲା କି ନାହିଁ ସେଟା ବି କମେଣ୍ଟ କରିକି ଜଣାଇବେ। ତ ଏଇଠି ମୁଁ 1 କପ୍ ଚିନି ନେଲି, 1 କପ୍ ହାଫ୍ କପ୍ ଉପରେ ଚିନି ନେଇଛି। ତ ମୁଁ ଏଇଠି ବାଦାମକୁ ବି ଗ୍ରାଇଣ୍ଡ କରିକି ରଖିଥିଲି, ତ 5 ଟେବୁଲ୍ ସ୍ପୁନ୍ ବାଦାମ ପକାଇଲି, ଆଉ ମୁଁ ଏଇଠି କଳା ରାଶି ନଥିଲା, ତ ଧଳା ରାଶିକୁ ମୁଁ ଗ୍ରାଇଣ୍ଡ କରିକି ରଖିଥିଲି, ତ ତାକୁ ଏବେ ପକାଇଲି। ରାଶି ମୁଁ 1/2 କପ୍ ଉପରେ ନେଇଥିଲି, ତ ତାକୁ ବି ପକାଇକି ଟିକିଏ ନାକୁ ଲୁଣ ପକାଇଛି, କାରଣ ମିଠାରେ ବି ଟିକିଏ ଲୁଣ ପକାଇଲେ ତା ଟେଷ୍ଟ ଆସେ, ତ ସେଥିପାଇଁ ଟିକିଏ ଲୁଣ ପକାଇକି ତାକୁ ଭଲସେ ମିକ୍ସ କରି ନେଲି, ଆଉ 1 କପ୍ ପାଣି ପକାଇଲି ଏଇଠି, କାରଣ ଏଇଟା ଟିକିଏ ଯେତେବେଳେ ଥଣ୍ଡା ହେଇଯାଇଯିବ ନା ସେଇଟା ପୁରା ମାନେ ପୁରା ଅଠାଳିଆ ଅଠାଳିଆ ମାନେ ଟିକିଏ ଲାଗିଯିବ, ମୋଟା ହେଇଯିବ ବହୁତ, ସେଥିପାଇଁ ଆପଣ ଯେତିକି ଦରକାର ସେଇ ହିସାବରେ ପାଣି ପକାଇବେ। ତ ମୁଁ ଏଇଠି 2 କପ୍ ପାଖାପାଖି ପାଣି ପକାଇଲି, 2 କପ୍ ପାଣି ପକାଇ ସାରିଲା ପରେ ଏବେ ଆକୁ 4-5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ତ ଫ୍ରେଣ୍ଡସ୍, 4-5 ମିନିଟ୍ ପରେ ଆପଣ ଦେଖିପାରୁଥିବେ ଏଇଟା ଫୁଟି ଆସିଲାଣି, ଆଉ ଟିକିଏ ବହଳ ବି ହେଇଯାଇଛି, ତ ତାକୁ ଏବେ ମୁଁ ଏବେ ଗ୍ୟାସ୍ ଅଫ୍ କରିଦେବି, ଆଉ ଏଇଟା ଆପଣ ଦେଖିପାରୁଥିବେ ପୁରା ହେଇଯାଇଛି। କେମିତି କ'ଣ ଲାଗୁଛି ଦେଖାଯାଉଛି, ଆପଣମାନେ ମୋତେ କମେଣ୍ଟ କରିକି ପକ୍କା ଜଣାଇବେ, ଆଉ ଯଦି କିଛି ମୋତେ କିଏ ସଜେଷ୍ଟ କରିପାରିବେ ତ ସଜେଷ୍ଟ କରିବେ, ମୁଁ ନେକ୍ସଟ ଥରକ ଯେମିତି ଆହୁରି ଭଲସେ ବନେଇକି ଆଣିପାରିବି ଆପଣମାନଙ୍କ ପାଇଁ। ତ
तो फ्रेंड्स जाऊ हो सर सब जिनस रेडी होती लास्ट रे खाली मुझे आलू चोखा करने जाऊँगी तो से बड़ी टिके भाजी नौ बड़ी भाजी सारापर मुझे यहाँ को आलू सहित बड़ीटा को भलसे मैश करदेवी तापर मानने जमी मान आलू को छुंक मारे कथा सेमती छुंक मारदेवी। तो फ्रेंड्स आलू को छुंक लगवाई मुझे टिके खाली गोटे दुईटा खाली शुखला लंका पकई कंचा लंका भी मुझे पकेबी वन टेबुल स्पून पंचफुटन पकईली तापर मुझे शुखला लंका को भी काटिकी रखी एवं शुखला लंका पकईबी तापर आलू को एवं मुझे चकटिकी रखीदी बड़ी सहित आलू पकईबी तापर से लुण आउ टे जीरा गुंड पाउडर पकईकी भलसे मिक्स कर नेबे। तो फ्रेंड्स आलू चखा भी आमर बनिक रेडी गला आमर सब जिनस मुझे बन सारे से आसिले माइक्रोवेन में मुझे खाली पापड़ को टिके सेकी ने आज आपण मानक शुणी से तो फ्रेंड्स मोर सब कम सरीगला आज मुझे शुणी रे देखीदे खाली डाली पर्जिला बेलू भी टिके भी धुआ ना डाली पर्जिला बेलू फिर भी आलराम बाजुच्छे एत टेनसन लगे ना ये ना बेले मुझे रोसे करी चेयर में चढ़ी टावेल धरिकी हलैवाई पड़े से पुणी न बंद है मत पूरा डर लगे काले जी गाड़ी फेड़ आसो मुझे कौन करी कहीकि टाइम फोन भी कर पार ना मैंने एत टेनसन थाए मु तो सांगे सांगे कि बंद हो जाए पांच मिनिट तीन चार मिनिट खे बाजे बंद हो जाए तो मोर देखु के अपरिष्कार रोसे घर पड़े पूरा सब जिन रेडी गला से आसवा पाँच दस मिनिट्रे आम मैंने खाइबा स्टार्ट कर। हाय फ्रेंड्स हापी मकर संक्रांति प्रथम समस्त को तो हेलो फ्रेंड्स तो हापी मकर संक्रांति समस्त प्रथम जी भी बाहर जब मानने अदर दैन ओडिया जब आए आम को देखुं भी से मानक हापी पोंगल आउ कौन कह जाए से ही बोध संक्रांति पोंगल ना संक्रांति पोंगल ये दुटा ही तो फ्रेंड्स मु भी अपन मनको हैप्पी संक्रांति जणैनी हैप्पी मकर संक्रांति अपन मनको पूरा भूली जाय छी काम टेंशन जाय छी तो फ्रेंड्स बिल्कुल भी टाइम नै मु माने खाइयो तो मुना आज फर्स्ट टाइम पे फ्रेंड्स जाऊ बनै छी तो प्लीज अब जाऊ टा टिके खाओ तब तक कोई जानने के नहीं फिर वो सत्तर फर्स्ट टाइम ने बने तो मैं मिच्चो बोल जो सत्ता बोल जो रानो और सत्ता रानो खाओ रानो खाए की सत्तर बोला है जी सत्तर बोला है जी टिक्के चीनी अध्या लगाऊं चु मीठा डियो तू वन हाफ कप ऊपर पके मीठा डियो अध्या लगाऊं चु किंतु बादाम और आसीर का टेस्ट पूरा आसीर बादाम तो माँ कोई लोगों ने पके थे तो मकर जाओ फ्रेंड्स देखी चुन तो इटा हमरो माने ओड़िया घर तो हुए हमरो आमो घरे किंतु हुए नहीं सप्तरे हुए नहीं हमरे हुए नहीं ना आउ तमर जो सिंबो तरकारी आज ही मां करले करयाबे हमरे सिंबोटा प्रथम अष्टमी रे हो प्रथम अष्टमी ने हमरो सब प्रकार मिसे की गोटे कोन करनती आठ प्रकार घाटो आमो घरे पूरा अलगा अंक घर प्रथम अष्टमी ने हमरो प्रथम अष्टमी ना गर्भणा संक्रांति ना सेटा हमरो आठ प्रकार परिया पड़ी के माने सेमती हुए तरकारी ना प्रथम अष्टमी सिंबो फिवा पड़े आठ प्रकार एंती पड़े एटा रे हमरो केवल सिंबो राई आ मको आ एटा फ्रेंड्स माजे फर्स्ट टाइम पे जाऊ बने छी मकर जाऊ आउ सिंबर आई होची अमर माने निहाती हुए आउ बाकी जा भात डाली से उडा हुए हुए तो बहुत भल होची मां काली ताको कहिला केमती केमती बनेबो टेस्ट माने कोन कोन पड़े मेन बादाम आउ राशी होची मेन इंग्रेडिएंट तो देखै छथि आपु सेइ थ्री तो हलाउ किछ पण नि तो इथरे खीरो फिरो नै से से खीरो बे पण नि सेइ थ्री हो तो माले खीरो फिरो पड़ी कि तापर ऐड करतो ओ हां ताले बहुत बढ़िया है फ्रेंड्स आओ खाइबा तो देखिले मु खाइबा से खाइबा नै से नै जान जदी कोन पे कथा नै से खाइले एति की कथा ही परतन अपन से तोला कितु से भी बिग बॉस देखिए
ସତରେ ଟାଇମ୍ ହେଇଗଲାନି ଆଉ ମୋତେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ପୁଣି ବ୍ୟାକ୍ କରିବାକୁ ପଡ଼ିବ, ତ ତେଣୁ ଟାଟା ବାଏ ବାଏ, ଆସିଲେ ରାତି କଥା ହେବା। ମୁଁ ଖାଇକି ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି ସାର୍, ବନ୍ଦ କରିଦିଅ। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା 7:30 ହେଲାଣି, ଏବେ ଜଷ୍ଟ ସେ ଅଫିସ୍ରୁ ଆସିଲେ, ତ ମୁଁ ଚା ଫା ବନେଇ ସାରିଲିଣି। ଆଜି ଆମର ମନ୍ଦିର ବି ଯିବାର ଥିଲା, ଶିବ ମନ୍ଦିର ଏଇ ପାଖରେ ଗୋଟେ ମନ୍ଦିର ଅଛି ଶିବ ମନ୍ଦିର, ସେଠିକୁ ଯାଇଥାନ୍ତୁ ଭାବୁଥିଲୁ, କିନ୍ତୁ ଏତେ ତ ଅଫିସ୍ରୁ ଲେଟ୍ରେ ଆସିଲେ, ପୁଣି ଏବେ ଟିକେ ବସିବେ ଚା ପିଇବେ ପୁଣି ଅଫିସ୍ କାମ। ମୋତେ ଲାଗୁଛି ସେମାନେ ବିଗ୍ ବସ୍ରେ ଖେଳୁନାହାନ୍ତି, ଘର ଭିତରେ ରହି ରହି 3 ମାସ, ମୁଁ ତ ପୁରା ସବୁବେଳେ ଘର ଭିତରେ ରହିକି ମୋର ସେୟା ହେଇଯାଇଛି, ପୁରା ଜେଲ୍ ଭିତରେ ରହିଲା ପରିକା ମୋତେ ଲାଗୁଛି। ମୁଁ ଏଇଠି କାହାକୁ ଫ୍ରେଣ୍ଡ ବି କରିପାରୁନି ଆକ୍ଚୁଆଲି, ଏତେ ବଡ଼ କମ୍ୟୁନିଟିରେ ଏଠି ସବୁ ଫରେନର୍ସ ମାନେ ରହୁଛନ୍ତି, କାହା ସହିତ ମିଶିବି, କେହି ଘରୁ ବାହାରୁ ହିଁ ନାହାନ୍ତି, ବାହାରିଲେ ତ କାହା ସହିତ ଗୋଟେ ମିଶିବି, ଫ୍ରେଣ୍ଡ ନାହିଁ କିଛି ନାହିଁ। ଯେଉଁ ଏରିଆରେ ଫ୍ରେଣ୍ଡସ୍ ଅଛନ୍ତି ସେମାନେ ଯାଇକି କେଉଁ ଦୂରରେ ରହୁଛନ୍ତି ସବୁ, କେଉଁ ଯେଉଁପଟେ ବେଶୀ ଓଡ଼ିଆ ଅଛନ୍ତି ସେପଟ ଏରିଆକୁ ମୁଁ ଭାବୁଛି ନେକ୍ସଟ ଇୟର୍ ପୁଣି ସିଫ୍ଟ କରିପାରେ, ସିଫ୍ଟ କଲେ କଷ୍ଟ ହେବ ପଛେ ମୁଁ ସେପଟେ ପଳେଇବି ଆଉ ଏପଟେ ରହିପାରିବିନି, ବୋର୍ ଲାଗିଲେ ବି କ'ଣ କରିବା, ନିଜକୁ ତ ରହିବାକୁ ପଡ଼ିବ, ତ ସେମିତି କିଛି ନାହିଁ, ଦେଖିବି ଜବ୍ ଫବ୍ ହେଉଛି କରିବି, ନାହିଁ ତ ମୁଁ ଇଣ୍ଡିଆ ପଳେଇବି ଯାଉଛି। କଣ ହଁ ମୁଁ ପଳେଇବି ଇଣ୍ଡିଆ, ତ ଫ୍ରେଣ୍ଡସ୍ ଆଜି ଆମେ ଏଇଟା ବିନା ପିଆଜରେ ଶୁଣ ଏଇଟା ଅଲଗା ଟାଇପ୍ର ମିକ୍ସଚର୍, ଏଟା କ'ଣଟା ଯିବେ କାମ କରିବା ପାଇଁ, ମୋତେ ଏଡିଟିଂ କରିକି ମୋତେ ଏଇଟା ଅପଲୋଡ଼ କରିବାର ଅଛି, ଆଉ ରାତିରେ ତ ଆଜି କିଛି ବନେଇବିନି, ଆଉ ଖାଲି ରୁଟି କରିଦେବି, ଆହୁରି ରୁଟି କ'ଣ କରିବ, ଆଉ ସେ ଯାଉ ଖାଇଦେବ ମୁଁ ଖାଇବିନି, ଯାଉ ତମେ ଭାତ ଖାଇଦିଅ ଯେଉଁଠି ଅଛ, ମୁଁ ଭାତ ଡାଲି ଖାଇଦେଉଛି। ତ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓଟି ଏଇଠି ରଖୁଛୁ। ଆଉ ଗୋଟେ କଥା, ସେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ଦେଇଛନ୍ତି ଅଫିସ୍ର ଭିଡ଼ିଓ, କିନ୍ତୁ ଆଜି ଭିଡ଼ିଓରେ ବହୁତ ଲମ୍ବା ହେଇଯିବ, କାଲି ମୁଁ ଆଉ ଥରେ ନେକ୍ସଟ ଯେବେ ବ୍ଲଗ୍ର ଭିଡ଼ିଓ ଦେବି ସେଇଦିନ ମୁଁ ଆପଣମାନଙ୍କୁ ସେ ଅଫିସ୍ର ଭିଡ଼ିଓ ଦେଖାଇବି। ଏ ସବୁ ମିକ୍ସଚର୍ ମୁଁ ଚା'ରେ ପଡ଼ିଗଲା, ବଢ଼ିଆ ଲାଗିବ ଚା। ତ ଠିକ୍ ଅଛି ଫ୍ରେଣ୍ଡସ୍, ରଖିଲି, ଦେଖା ହବ ଗୋଟେ ନୂଆ ଭିଡ଼ିଓରେ, ରହିଲି, ଜୟ ଜଗନ୍ନାଥ, ନମସ୍କାର।